ବରଷ ଆସୁଛି ଆସିବ ନୂଆ ବରଷ, ପିଲା ଠାରୁ ବୁଢା ମନ ହରସ। ଧାଇଁ ଧାଇଁ ଆସି ନୂତନ ବର୍ଷ, ଅଟ୍ଟହାସ କରି ଦେଉଛି ହସ। ବାଣର ଶଣିର କରି ଶବଦ, ସମ୍ଭାଷଣ କରି ଆଣ ଯେ ଆଗ। କେତେ ନୂଆ ଆଶା ଆନନ୍ଦ ଆଣି, ସଭିଙ୍କ ହୃଦୟ ପ୍ରେମ ଯେ ବୁଣି। 2020 ହେଲାଟି ଶେଷ, ଏହା ଥିଲା ସତେ ଦୁଃଖର ବର୍ଷ। ବହୁ ଜ୍ଞାନୀ ଗୁଣୀ ହୋଇଲା ମୃତ୍ୟୁ, କୋଭିଡ ଥିଲା କି ମଣିଷ ଶତ୍ରୁ। ଦୁଃଖରେ ଜୀବନ ହୋଇଲା ଶେଷ, କାନ୍ଦ ଲୁହରେ ଗଲାଟି ବର୍ଷ। ନୂତନ ବରଷ ନୂତନ ଆଶା, ଭୋଜି ଭାତ ସଙ୍ଗେ ମନର ନକ୍ସା। ଶୀତ ଋତୁ ଆଜି ଆସି ଧରାରେ, ନୂଆ ନୂଆ ପୁଷ୍ପ ଫୁଟଇ ଘରେ। ପ୍ରକୃତି ଆସିଛି ଡେଣା ନେଲେଇ, ମନ ହୃଦୟର ଆନନ୍ଦ ପାଇଁ। କାହାରି ମନରେ ନହେବ ଦୁଃଖ, ସମସ୍ତେ ପାଇବ ଆନନ୍ଦ ସୁଖ। ଜାନି ଯାତରା ଯେ ପରବ ସବୁ, ସଭିଏ ଆସିବେ ପିଲାଠି ବାବୁ। ଭୋଜି ଭାତ ପିଠା ପ୍ରତ୍ୟେକ ଘରେ, ଆନନ୍ଦେ ଖାଇବେ ଖୁସି ମନରେ। ଦୁଃଖର ବରଷ ହୋଇଲା ଶେଷ, ଆସିଗଲା ପୁଣି ନୂଆ ବରଷ। ଛାତ୍ରଛାତ୍ରୀ ମାନେ ପାଠରେ ମନ, ଗୁରୁ ଭକ୍ତି କର ପ୍ରତ୍ୟେକ ଦିନ। ଗେଣ୍ଡୁ ଫୁଲ ଠାରୁ ରଜନୀଗନ୍ଧା, ସମସ୍ତଙ୍କ ମନ ହୋଇବ ବନ୍ଧା। କୋବି ଆଳୁ ବିଟ ଗାଜର ସବୁ, ଝିଅ ଘରେ ଦିଅ ସବୁରେ ବାବୁ। ଚୁଡ଼ା ପାଟି ଗୁଡ଼ ମାଛ ମାଂସ, ଝିଅ ଘର ଦେଲେ ନନେ ବଂଶ। ନୂଆ ତରକାରୀ ନୂଆ ରାନ୍ଧଣା, ମନ ହୃଦୟକୁ କରିବ ଟଣା। ବିବାହ ଉତ୍ସବ ଖୁସିରେ ହେବ, ହସ ଖୁସି ମଧ୍ୟ ଦିନଟି ଯିବ। ହୃଦୟରୁ ଲୋଭ ଘୃଣାକୁ ଛାଡ଼ି, ଦାନ ଧର୍ମେ ମନ ଓରେ ଯୋଡ଼ି। କାହାରି ମନରେ ନ ଦିଅ ଦୁଃଖ, ଖାଦ୍ୟପେୟ ଦେଇ କର ହେ ସୁଖ। ବନ୍ଧୁ ବାନ୍ଧବକୁ କର ଆଦର, ଶାଢ଼ୀ ଧୋତି ଦେଇ କର ନିଜର। ମାଉଁସ କଷାକୁ କରଟି ଘର, ନିୟନ୍ତ୍ରଣ କର ବନ୍ଧୁ ଜ୍ୱାଇଁର। ଖାଇବାକୁ ଦିଅ ଫଳ ମିଠା, ମନେଟି ରହିବ ହୃଦୟ ବଣ୍ଟା। ଭାଇ ଭଉଣୀକୁ କର ଆଦର, ସ୍ନେହ ଶ୍ରଦ୍ଧା ରହୁ ମା ବାପର। ବାପ ମାକୁ ଯେ କର ହେ ଭକ୍ତି, ଆଶୀର୍ବାଦ ବଳେ ମିଳିବ ଶକ୍ତି। ଦେବ ଦେବୀ ଠାରେ ଦିଅ ହେ ଭୋଗ, ଦେଶରୁ କରୋନା ଯିବ ଯେ ରୋଗ। ସୁଖମୟ ହେଉ ନୂତନ ବର୍ଷ, ଦେଖିବାକୁ ମିଳୁ ମୁଖଟି ହସ। ଆସୁଅଛି ପୁଣି ନୂଆ ବରଷ, ମନ ହୃଦ ହେବ ସଦା ହରସ।